ଦର୍ଶକ ବନ୍ଧୁ, ଭାରତ ସମେତ ବିଶ୍ୱର ଅନେକ ଦେଶରେ ସୁନା ଏକ ଗୁରୁତ୍ୱପୂର୍ଣ୍ଣ ଧାତୁ ଅଟେ। ଏହି ହଳଦିଆ ଧାତୁର ଉତ୍ପତ୍ତି ବିଷୟରେ ଅନେକ ପ୍ରକାରର କାହାଣୀ ପ୍ରଚଳିତ। ବୈଜ୍ଞାନିକ ସମ୍ପ୍ରଦାୟରେ ମଧ୍ୟ କୌଣସି ସହମତି ନାହିଁ, କିନ୍ତୁ ବୈଜ୍ଞାନିକମାନଙ୍କର ଏକ ବୃହତ୍ ବିଭାଗ ବିଶ୍ୱାସ କରନ୍ତି ଯେ ପୃଥିବୀ ଭିତରେ ଥିବା ସୁନା ପୃଥିବୀର ସମ୍ପତ୍ତି ନୁହେଁ ଏବଂ ଏହା ମହାକାଶରୁ ମେଟେରାଇଟ୍ ମାନେ ଉଲ୍କାପିଣ୍ଡ ମାଧ୍ୟମରେ ଆସିଛି। ତ ଆସନ୍ତୁ, ଏ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଏହି ମୂଲ୍ୟବାନ ହଳଦିଆ ଧାତୁର ଉତ୍ପତ୍ତି ବିଷୟରେ ବୈଜ୍ଞାନିକମାନେ ଉପସ୍ଥାପନ କରୁଥିବା ଯୁକ୍ତିକୁ କୌଣସି ବ୍ୟକ୍ତି ବିଶ୍ୱାସ କରିପାରନ୍ତି ନାହିଁ, କିନ୍ତୁ ବୈଜ୍ଞାନିକମାନେ ଏହାର ଦୃଢ଼ ପ୍ରମାଣ ରଖିଛନ୍ତି। ମୂଳତଃ ନରମ ଧାତୁ ସୁନା ବିଷୟରେ ବୈଜ୍ଞାନିକ ଜନ୍ ଏମ୍ସଲି ଦାବି କରିଛନ୍ତି ଯେ ଏହି ଧାତୁ ମହାକାଶରୁ ମେଟେରାଇଟ୍ ଆକାରରେ ପୃଥିବୀକୁ ଆସିଛି ଏବଂ ସେଥିପାଇଁ ଏହା ପୃଥିବୀର ବାହ୍ୟ ଅଂଶରେ ମିଳିଥାଏ। ଅବଶ୍ୟ ବୈଜ୍ଞାନିକ ସମ୍ପ୍ରଦାୟକୁ ସୁନାର ଉପଲବ୍ଧତା ସମ୍ବନ୍ଧରେ ଏହି ସିଦ୍ଧାନ୍ତକୁ ଅନୁମୋଦନ କରିବାକୁ ପଡ଼ିବ, ଯାହା ଗତ କିଛି ଦଶନ୍ଧି ଧରି ଆଲୋଚନା ହୋଇଆସୁଛି। ଏହି ସିଦ୍ଧାନ୍ତକୁ ପ୍ରୋତ୍ସାହିତ କରୁଥିବା ବ୍ୟକ୍ତିମାନେ କୁହନ୍ତି ଯେ ପୃଥିବୀର ବାହ୍ୟ ଭୂତଳରେ ପ୍ରାୟ 1000 ଟନ୍ ଧାତୁ ଦ୍ରବୀଭୂତ ହୋଇଛି, ଯାହା ପ୍ରାୟ 25 ମାଇଲ ମୋଟା। ସେଠାରେ ମାତ୍ର 1.3 ଗ୍ରାମ ସୁନା ଥିଲା। ପ୍ରାୟ 4.5 ବିଲିୟନ ବର୍ଷ ପୂର୍ବେ ପୃଥିବୀ ସୃଷ୍ଟି ହେବା ପରେ ଏହାର ପୃଷ୍ଠ ଆଗ୍ନେୟଗିରି ଏବଂ ତରଳ ପଥରରେ ପରିପୂର୍ଣ୍ଣ ହୋଇଥିଲା। ଏହାପରେ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଅଧିକ ସମୟ ଲୁହା ପୃଥିବୀର ବାହ୍ୟ ସ୍ତରରେ ଦ୍ରୁତ ଗତିରେ ପୃଥିବୀର ମଧ୍ୟଭାଗରେ ପହଞ୍ଚିଛି। ବୋଧେ ଏହା ସହିତ ସୁନା ମଧ୍ୟ ତରଳି ପୃଥିବୀର ବାହ୍ୟ ସ୍ତରରେ ମିଶ୍ରିତ ହେଲା। ଲଣ୍ଡନର ଇମ୍ପେରିଆଲ କଲେଜର ଭୂବିଜ୍ଞାନୀ ମାଥିଆ ୱିଲବୋଲ୍ଡ କହିଛନ୍ତି ଯେ ଏହି ଯୁକ୍ତିକୁ ଏତେ ସହଜରେ ବିଶ୍ୱାସ କରାଯାଇପାରିବ ନାହିଁ, ତେଣୁ ବିଜ୍ଞାନ ଏହାକୁ ବିଶ୍ଳେଷଣ କରିବାକୁ ପଡ଼ିବ। ୱିଲବୋଲ୍ଡ କୁହନ୍ତି, ସିଦ୍ଧାନ୍ତ ହେଉଛି ପୃଥିବୀର ମୁଖ୍ୟ ଶରୀର ଗଠନ ପରେ ମେଟେର ସାୱାର ଘଟିଛି, ଯାହା ପୃଥିବୀକୁ ଆଘାତ କରେ। ଏହି ପାଣିପାଗରେ କିଛି ପରିମାଣର ସୁନା ଥିଲା ଏବଂ ଏହା ପୃଥିବୀର ବାହ୍ୟ ପୃଷ୍ଠକୁ ସୁନାରେ ଭରି ଦେଇଥିଲା। ୱିଲବୋଲ୍ଡ କହିଛନ୍ତି ଯେ ବୈଜ୍ଞାନିକମାନେ ବୁଝିବା ପରି ଏହି ସିଦ୍ଧାନ୍ତ ପାଣିପାଗର କାର୍ଯ୍ୟକଳାପ ସହିତ ମେଳ ଖାଉଛି। ପ୍ରାୟ 3.8 ବିଲିୟନ ବର୍ଷ ପୂର୍ବେ ଏହି ଘଟଣା ଘଟିଥିଲା। ବାସ୍ତବରେ 1970 ଦଶକରେ ଅପୋଲୋର ଚନ୍ଦ୍ରରେ ଅବତରଣ କରିବା ପରେ ସିଦ୍ଧାନ୍ତ ଆଗକୁ ବଢ଼ାଯାଇଥିଲା ଯେ ସୁନା ପୃଥିବୀକୁ ପାଣିପାଗ ମାଧ୍ୟମରେ ଆସିଛି। ବୈଜ୍ଞାନିକମାନେ ଚନ୍ଦ୍ରର ପଥରରୁ ନିଆଯାଇଥିବା ନମୁନାରେ ଏହାର ପୃଷ୍ଠରୁ ନିଆଯାଇଥିବା ନମୁନା ଅପେକ୍ଷା କମ୍ ରେଡ଼ିୟମ୍ ଏବଂ ସୁନା ପାଇଲେ। ପୃଥିବୀ ପୃଷ୍ଠରେ ଏବଂ ପଥରରେ ମିଳିଥିବା ସୁନାଠାରୁ ଏହା କମ୍ ଥିଲା। ଏଥିରୁ ବିଶ୍ୱାସ କରାଯାଉଥିଲା ଯେ ପୃଥିବୀ ଏବଂ ଚନ୍ଦ୍ରରେ ରେଡ଼ିୟମ୍ ଥିବା ମେଟେରାଇଟ୍ ମାନେ ଉଲ୍କାପିଣ୍ଡ ଗୁଡ଼ିକ ମହାକାଶରୁ ଖସି ଆସିଛି। ପାଣିପାଗର ଏହି ବର୍ଷା ପରେ ଏହି ଉପାଦାନ ଗୁଡ଼ିକ ଚନ୍ଦ୍ରରେ ଅସୂକ୍ଷ୍ମ ରହିଲା, କିନ୍ତୁ ପୃଥିବୀର ଆଭ୍ୟନ୍ତରୀଣ କାର୍ଯ୍ୟକଳାପ ହେତୁ ସେମାନେ ଏଥିରେ ପ୍ରବେଶ କଲେ। ଏହି ଧାରଣାକୁ ବିଲମ୍ବ ଭାନିଆର ହାଇପୋଥେସିସ୍ କୁହାଯାଉଥିଲା ଏବଂ ଗ୍ରହ ବିଜ୍ଞାନର ଏକ ମୌଳିକ ତତ୍ତ୍ୱ ହେଲା। ଏହା 2 ବର୍ଷ ପରେ ୱିଲବୋଲ୍ଡ ଏବଂ ବ୍ରିଷ୍ଟଲ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିର ଏକ ଦଳ ଗ୍ରୀନଲ୍ୟାଣ୍ଡର କିଛି ପଥର ଯାଞ୍ଚ କରିଥିଲେ। ପ୍ରାୟ 600 ନିୟୁତ ବର୍ଷ ପୂର୍ବେ ଘଟିଥିବା ପାଣିପାଗ କାର୍ଯ୍ୟକଳାପ ପରେ ଏହି ପଥରଗୁଡ଼ିକ ପୃଥିବୀର ମୂଳ ମେଣ୍ଟରେ ଥିଲା। ଏହି 4.4 ବିଲିୟନ ବର୍ଷ ପୁରୁଣା ପଥରରେ ଦଳ ସୁନାର ଉପସ୍ଥିତି ପାଇଲା ନାହିଁ, କିନ୍ତୁ ଏଥିରେ ଟଙ୍ଗଷ୍ଟନ୍ ରହିଥିଲା। ଟଙ୍ଗଷ୍ଟନ୍ ଏବଂ ସୁନାରେ କିଛି ସାଧାରଣ ଅଛି। ସେ ସିଦ୍ଧାନ୍ତ ନେଇଛନ୍ତି ଯେ ଗ୍ରୀନଲ୍ୟାଣ୍ଡର ପଥରଗୁଡ଼ିକ ପୃଥିବୀର ବାହ୍ୟ ସ୍ତରରେ ଉପଲବ୍ଧ ଉପାଦାନଗୁଡ଼ିକୁ ପ୍ରତିନିଧିତ୍ୱ କରେ। ପ୍ରାୟ 4.4 ବିଲିୟନ ବର୍ଷରୁ 3.8 ବିଲିୟନ ବର୍ଷ ପୂର୍ବେ ପୃଥିବୀରେ ପାଣିପାଗ ବର୍ଷା ହୋଇଥିଲା। ସେପ୍ଟେମ୍ବର 2011ରେ ପ୍ରକୃତି ପତ୍ରିକାରେ ପ୍ରକାଶ ୱିଲବୋଲ୍ଡ ଅନୁପ୍ରାଣିତ ଅଧ୍ୟୟନରେ 1970 ଦଶକରେ ପୃଥିବୀ ଏବଂ ଚନ୍ଦ୍ରରେ ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ସୃଷ୍ଟି ହୋଇଥିବା ପଥରରେ ମିଳୁଥିବା ବିଭିନ୍ନ ପରିମାଣର ସୁନା ଏବଂ ରେଡ଼ିୟମ୍ ବର୍ଣ୍ଣନା କରାଯାଇଥିଲା। କିନ୍ତୁ ତାଙ୍କର ଧାରଣା ବଦଳିଗଲା। 2012ରେ ମେରିଲ୍ୟାଣ୍ଡ ୟୁନିଭର୍ସିଟି ଏବଂ ମଥିଉ ତବଲଙ୍କ ଏକ ଦଳ ରୁଷିଆର କିଛି ପଥର ଯାଞ୍ଚ କରିଥିଲେ। ଏହି ପଥରଗୁଡ଼ିକ ଗ୍ରୀନଲ୍ୟାଣ୍ଡର ପଥରଠାରୁ ସାନ ଥିଲା, କେବଳ 2.8 ବିଲିୟନ ବର୍ଷ ପୁରୁଣା। ପରୀକ୍ଷଣ ସମୟରେ ଦେଖାଗଲା ଯେ ଏହି ପଥରଗୁଡ଼ିକରେ ସୁନା ସମେତ ଲୁହା ପଥର ସହିତ ମିଶ୍ରିତ ଅନେକ ଧାତୁ ଅଛି। ଅନ୍ୟ ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ସମୟରେ ପୁନର୍ବାର ଚିନ୍ତା କରିବାର ଆବଶ୍ୟକତା ଅଛି। ଫ୍ଲୋରିଡା ଷ୍ଟେଟ୍ ୟୁନିଭର୍ସିଟିର ମୁନିର ହୁମାୟୁନ କହିଛନ୍ତି ଯେ ଏହା ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଏହି ସଂଖ୍ୟାରେ ବହୁତ ପାର୍ଥକ୍ୟ ଅଛି। ସେ କହିଛନ୍ତି ଯେ 1970 ଦଶକରେ ଚନ୍ଦ୍ର ଏବଂ ପୃଥିବୀର ପଥର ଗୁଡ଼ିକ ଅଧ୍ୟୟନ ଅତ୍ୟନ୍ତ ଭଲ ଫଳାଫଳ ଦେଇଥିଲା ଏବଂ 1990 ଦଶକରେ ଏହି ବିଷୟରେ ଅଧିକ ଅଧ୍ୟୟନ କରାଯାଇଥିଲା। ସୁନାର ଉତ୍ପତ୍ତି ବିଷୟରେ କେତେକ ବୈଜ୍ଞାନିକଙ୍କର ଭିନ୍ନ ମତ ଥାଇପାରେ, କିନ୍ତୁ ୱିଲବୋଲ୍ଟଙ୍କ ଅନୁଯାୟୀ ଅଧିକାଂଶ ବୈଜ୍ଞାନିକ ଗ୍ରୀନଲ୍ୟାଣ୍ଡର ପାହାଡ଼ ଉପରେ କରାଯାଇଥିବା ଅନୁସନ୍ଧାନକୁ ସବୁଠାରୁ ବିଶ୍ୱାସଯୋଗ୍ୟ ବୋଲି ବିବେଚନା କରନ୍ତି। ସେ କହିଛନ୍ତି ଯେ ହୁମାୟୁନଙ୍କ ପରି ଅନେକ ବୈଜ୍ଞାନିକ ମଧ୍ୟ ଏହି ଯୁକ୍ତିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିନାହାନ୍ତି। ସେ କହିଥିଲେ, "ଆପଣ କଦାପି ସମ୍ପୂର୍ଣ୍ଣ ନିଶ୍ଚିତ ହୋଇପାରିବେ ନାହିଁ, କିନ୍ତୁ ଆମର ମଡେଲର ସୌନ୍ଦର୍ଯ୍ୟ ହେଉଛି ଏହା ସମସ୍ତ ତଥ୍ୟକୁ ସର୍ବୋତ୍ତମ ଉପାୟରେ ଏକତ୍ର କରିଥାଏ।" ସେମାନଙ୍କର ଆଇସୋଟୋପ୍ ଗୁଡ଼ିକର ମାପ ଦର୍ଶାଏ ଯେ ପୃଥିବୀର ଓଜନର 0.5% ମେଟେରାଇଟ୍ ବର୍ଷା ଦ୍ୱାରା ଗଠିତ। ତ ଆପଣଙ୍କର ମତ କ'ଣ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ।